ହଠାତ୍ ମୋର ଏମିତି କ'ଣ ହେଲା ଯେ ବାଇଆକୁ ମୋର ମସାଜ କରିବାକୁ ପଡ଼ିଲା। ନମସ୍କାର ଓଡ଼ିଶା, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ଫାଷ୍ଟ ମୁଁ ଶୋଇକି ଉଠିକି ଟିକେ ଚା ପିଇ ନେଇଥିଲି। ଦେନ୍ ମୁଁ ମୋ ବ୍ରେକଫାଷ୍ଟରେ ଖାଇ ନେଇଥିଲି ଦହିବରା। ଦହିବରା ଖାଇ ଯିଏ ଦହି ପାଣି ନ ପିଏ, ସିଏ ଓଡ଼ିଆ ଖାଇବା ଜାଣିନି। ଜଷ୍ଟ ଟିକେ କମେଡ଼ି କରିଦେଲି। ଆଉ ଦହିବରା ଖାଇବା, ପୁଣି ଦହି ପାଣି ନ ପିଇଲେ କ'ଣ ହବ? ଆଉ ଆଜି ସନ୍ଧ୍ୟାବେଳେ ଖୁଡ଼ି ବନେଇଥିଲେ ଚାଟ୍, ମାନେ ଘର ତିଆରି ଚାଟ୍। ଯେହେତୁ ଏତେ କଲର୍ ଆସିନଥିଲା ଆଉ ଆମେ ବି ମାନେ କିଛି ଫୁଡ଼୍ କଲର୍ ୟୁଜ୍ କରିନଥିଲୁ, ତ ସେଇଥିପାଇଁ ଏମିତି ହଳଦିଆ ଦେଖାହେଉଥିଲା। ବଟ୍ ଖାଇବା ପାଇଁ ଏତେ ଟେଷ୍ଟି ହେଇଥିଲା ଯେ ମାନେ, ଆଉ ଯଦି ଆପଣମାନଙ୍କୁ ଆର ରେସିପି ଦରକାର, ମୋତେ ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାଇବେ, ତ ମୁଁ ଆପଣମାନଙ୍କ ପାଇଁ ଆର ଗୋଟେ ଫୁଲ୍ ରେସିପି ନେଇ ଆସିବି। ଆଉ ହଁ, ଯେତେବେଳେ ବି ମାନେ ଆପଣମାନେ ଘରେ କିଛିଟା ଜିନିଷ ବନଉଛନ୍ତି, ତ ଟ୍ରାଏ କରନ୍ତୁ ଫୁଡ଼୍ କଲର୍ଟାକୁ ମାନେ ଟିକେ ଇଏ କରିବା ପାଇଁ, ମାନେ କ'ଣ, ସାଇଡ଼୍ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ବାଇଆ ମୋର କେମିତି ପୁରା ଫୁଲ୍ ବଡି ମସାଜ ଗୋଟେ କରୁଥିଲା ଆଉ ଏତେ ବଢ଼ିଆ ଲାଗୁଥିଲା। ଏଇ ମେସିନ୍ଟା ମାନେ ବଢ଼ିଆ କାମ ଦେଉଛି। ତ ସେଇଠି ମୋର ପୁରା ଅଣ୍ଟା ଫଣ୍ଟା ପୁରା ବଢ଼ିଆ ଫୁଲ୍ ବଡି ମସାଜ ଗୋଟେ ଦେଇ ଦେଇଥିଲା।